ନମସ୍କାର। ଆପଣ ଏ ଭିଡ଼ିଓ ଦେଖିପାରୁଥିବେ ଯେ ଗୋଟେ ପରିବାର କେମିତି ଜଳ ମଧ୍ୟରେ ବନ୍ଦୀ ହୋଇ ରହିଛି। ଏହା ହେଉଛି ମହାରାଷ୍ଟ୍ରର ଲୋନାବଲା ଝରଣାର ଅଞ୍ଚଳ, ଯେଉଁଠିକି ପୁନେର ଏକ ପରିବାର ଛୁଟି କଟାଇବା ପାଇଁ ଆସିଥିଲେ। କିନ୍ତୁ ଏହା ଯେ ତାଙ୍କର ଶେଷ ଛୁଟି ହୋଇଯିବ, ସେମାନେ ମଧ୍ୟ ଜାଣିନଥିଲେ। ହଠାତ୍ ସେମାନେ ପାଣି ମଧ୍ୟରେ ନିଜ ଜୀବନକୁ ଉପଭୋଗ କରିବା ସମୟରେ ହଠାତ୍ ଜଳର ସ୍ରୋତ କ୍ଷିପ୍ର ହୋଇଗଲା ଏବଂ ସେମାନେ ସେଠାରୁ ବାହାରିବା ଆଗରୁ ଜଳ ସେମାନଙ୍କୁ ବନ୍ଦୀ କରିନେଲା। ପାଖରେ ଥିବା ଲୋକମାନେ ଶତ ଚେଷ୍ଟା କଲା ପରେ ମଧ୍ୟ ବିଫଳ ହେଲେ ଏବଂ ଦେଖିପାରୁଥିବେ, କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି। ନିଜ ଆଖି ସାମ୍ନାରେ ମୃତ୍ୟୁକୁ ଦେଖି କେମିତି ଲାଗେ, ନିଶ୍ଚିତ ରୂପେ ସେମାନେ ଫିଲ୍ କରିପାରୁଥିବେ। ପାଖରେ ଥିବା ଲୋକମାନେ ସୁରକ୍ଷାକର୍ମୀକୁ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ସେ ସୁରକ୍ଷାକର୍ମୀମାନେ ସେ ପରିବାର ଜୀବନ ବଞ୍ଚାଇବା ପାଇଁ ଆସିବା ପୂର୍ବରୁ ଜଳର ସ୍ରୋତ ତାଙ୍କ ଜୀବନକୁ ଭସାଇ ନେଇଗଲା। କିଛି ମୁହୂର୍ତ୍ତରେ ଖୁସି କେମିତି ଦୁଃଖରେ ପରିଣତ ହୋଇଗଲା। ଜୀବନକୁ ଏନ୍ଜୟ କରିବା ତ ନିହାତି ଦରକାର।